ହାଏ, ନମସ୍କାର। ଲର୍ନ ୱିଥ୍ ସୁଜି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆମେ ଆଗରୁ ମାନସଙ୍କ ପଞ୍ଚମ ଶ୍ରେଣୀ ମାନସଙ୍କ ବହିରୁ ଅଜ୍ଞାତର 1 ନମ୍ବର, 2 ନମ୍ବର କରିସାରିଥିଲେ। ଏବେ 3 ନମ୍ବର କରିବା। ପିଙ୍କି 8 ଦିନରେ ଯେତିକି ଚିତ୍ର ତିଆରି କରେ, ରିଙ୍କି 12 ଦିନରେ ଓ ସୋନୁ 24 ଦିନରେ ସେତିକି ଚିତ୍ର ତିଆରି କରିପାରନ୍ତି। ତେବେ 3 ଜଣ ମିଶି ସେତିକି ଚିତ୍ର କେତେ ଦିନରେ କରିପାରିବେ? ଉତ୍ତର, ମନେକର ପିଙ୍କି 8 ଦିନରେ କରେ 1 ଚିତ୍ର। ପିଙ୍କି 1 ଦିନରେ କରେ 1/8 ଅଂଶ। ରିଙ୍କି 12 ଦିନରେ କରେ 1 ଚିତ୍ର। ରିଙ୍କି 1 ଦିନରେ କରେ 1/12 ଅଂଶ। ସୋନୁ 24 ଦିନରେ କରେ 1 ଚିତ୍ର। ସୋନୁ 1 ଦିନରେ କରେ 1/24 ଅଂଶ। 3 ଜଣ ଯାକ 1 ଦିନରେ କରିବେ ସମାନ 1/8 ଯୁକ୍ତ 1/12 ଯୁକ୍ତ 1/24। 8, 12, 24ର ଲସାଗୁ ନେଇଯିବା। ହେଲା 24, ଆଉ 24କୁ 8 କାଟିଲେ 3, 3 କେ 3, 8, 24କୁ 12 କାଟିଲେ 2, 2 କେ 2, 24କୁ 1 କାଟିଲେ 1, 24 କେ 24 ବାଇ ସମାନ 6/24 ଇଜିକାଲ୍ ଟୁ 1/4 ଅଂଶ। ଚିତ୍ରଟି କରିବାକୁ ସମୟ ଲାଗେ ସମାନ 1 ହରଣ 1/4 ସମାନ 1 ଇଣ୍ଟୁ 1/4 ଓଲଟା ବ୍ୟତିକ୍ରମ 4/1 ଇଜିକାଲ୍ ଟୁ 4/1 ବା 4 ଦିନ। 3 ଜଣ ଯାକ ମିଶି ସେତିକି ଚିତ୍ରକୁ 4 ଦିନରେ କରିବେ। ସରିଲା 3 ନମ୍ବର। ଏବେ କରିବା 4 ନମ୍ବର। 4 ନମ୍ବର, ଘଣ୍ଟା ପ୍ରତି 36 କିଲୋମିଟର ବେଗରେ ଗଲେ ଗୋଟିଏ ସ୍ଥାନରେ ପହଞ୍ଚିବାକୁ 8 ଘଣ୍ଟା ସମୟ ଲାଗେ। ତେବେ ସେହି ସ୍ଥାନରେ 12 ଘଣ୍ଟାରେ ପହଞ୍ଚିବାକୁ ଘଣ୍ଟା ପ୍ରତି କେତେ ବେଗରେ ଯିବାକୁ ହେବ? 36 କିଲୋମିଟର ବେଗରେ ଗଲେ ଲାଗେ ସମାନ 8 ଘଣ୍ଟା। ଦୂରତା, ମୋଟ ଦୂରତା 36 ଗୁଣନ 8 ସମାନ 228 କିଲୋମିଟର। 12 ଘଣ୍ଟାରେ ପହଞ୍ଚିବାକୁ ହେଲେ ଘଣ୍ଟା ପ୍ରତି ସମୟ ଲାଗିବ ସମାନ 36 ଗୁଣନ 8 ବାଇ 12 ସମାନ 288 ବାଇ 12, 288 12 ହେଲେ 24 କିଲୋମିଟର। 12 ଘଣ୍ଟାରେ ପହଞ୍ଚିବାକୁ ହେଲେ ଘଣ୍ଟା ପ୍ରତି 24 କିଲୋମିଟର ବେଗରେ ଯିବାକୁ ପଡ଼ିବ। ଏବେ କରିବା ଆମେ 5 ନମ୍ବର। ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ଯାଉଥିବା 125 ମିଟର ଦୈର୍ଘ୍ୟ ବିଶିଷ୍ଟ ରେଳଗାଡ଼ି 500 ମିଟର ଦୈର୍ଘ୍ୟ ଏକ ପ୍ଲାଟଫର୍ମକୁ କେତେ ସମୟରେ ଅତିକ୍ରମ କରିବ? 1 ଘଣ୍ଟାରେ ଯାଏ ସମାନ 90 କିଲୋମିଟର। 1 ଘଣ୍ଟା ସମାନ 3600 ସେକେଣ୍ଡ, ସେକେଣ୍ଡରେ ପରିଣତ କଲେ 3600 ସେକେଣ୍ଡରେ ଯାଏ, ସେକେଣ୍ଡରେ ଯାଏ ସମାନ 90,000 କିଲୋମିଟର। ଏଠି ହେଲା 90,000 ମାନେ 90 କିଲୋମିଟର, 1 କିଲୋମିଟର ମାନେ 9,000, 90 କିଲୋମିଟର 90,000 କିଲୋମିଟର। 1 ମିଟର ଯିବାକୁ ଲାଗେ ସମାନ 3600 ସେକେଣ୍ଡ ବାଇ 90 କିଲୋମିଟର ସମାନ 1/25 ସେକେଣ୍ଡ। ପ୍ରଶ୍ନ ଦେଇଛି ଆମର 500 ମିଟର ଆଉ 125 ମିଟର ଦୈର୍ଘ୍ୟ ବିଶିଷ୍ଟ ରେଳଗାଡ଼ି। 500 ମିଟର, 500 ଯୁକ୍ତ 125 ସମାନ 25 ମିଟର। 25 ମିଟର ମିନିଟରେ ଯିବାକୁ ସମୟ ଲାଗିବ, ସମୟ ଲାଗିବ ସମାନ 500 125 625 ବାଇ 25 ଇଜିକାଲ୍ ଟୁ 25 ସେକେଣ୍ଡ। ଏବେ କରିବା 6 ନମ୍ବର। ଗୋଟିଏ କାମକୁ 18 ଜଣ ଲୋକ 15 ଦିନରେ କରନ୍ତି, ସେହି କାମକୁ 30 ଜଣ ଲୋକ କେତେ ଦିନରେ କରିବେ?